ଦୀପାବଳି ପର୍ବ ଉପଲକ୍ଷେ ବେଲଗୁଣ୍ଠା ବାଣ ବ୍ୟବସାୟୀମାନେ ବେଆଇନ ବାଣ ଗଚ୍ଛିତ ରଖିଥିବା ଖବର ପାଇ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ କୁମାର ସାହୁଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଧରଣୀଧର ବେହେରାଙ୍କ ସହ ଏକ ପୋଲିସ ଟିମ୍ ବେଲଗୁଣ୍ଠା ହାତପଦା ବାଙ୍କବଜାର ଜଗନ୍ନାଥପାଟଣା ସାହି ସ୍ଥିତ ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ନେଳିଆବନ୍ଧ ପୋଖରୀ ହୁଡ଼ା ଏକ ଅସ୍ଥାୟୀ ଘର ଉପରେ ଦିନ 4 ଘଣ୍ଟା 30 ରୁ ରାତି ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ଦେଖି ହାଟପଦାରେ 2ଟି ଗୋଦାମ ବାଙ୍କ ବଜାରରେ ବାସୁଦେବ ସ୍ୱାମୀଙ୍କ ଦୋକାନ ଗୃହ ମଧ୍ୟରୁ 2ଟି ଦୋକାନ ଗୃହ ସିଲ୍ କରି ବିଦ୍ୟୁତ୍ ବିଚ୍ଛିନ୍ନ କରିଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ଜଗନ୍ନାଥପାଟଣା ସାହିର ଏକ ଅଙ୍ଗନବାଡ଼ି ଗୃହ ଉପରେ ଚଢ଼ାଉ କରି ବାଣ ଜବତ କରିବା ସହ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ପରେ ପରେ ମଧ୍ୟରାତ୍ରିରେ ନେଳିଆବନ୍ଧ ହୁଡ଼ାରେ ଥିବା ଏକ ଅସ୍ଥାୟୀ ଘରେ ଚଢ଼ାଉ କରି ସେଠାରୁ ମଧ୍ୟ ବିପୁଳ ପରିମାଣର ବାଣ ଜବତ କରିଥିଲେ। ସିଲ୍ ହୋଇଥିବା ବାଣ ଗୋଦାମ ମାଲିକମାନେ ଉପଯୁକ୍ତ କାଗଜପତ୍ର ତଥା ଲାଇସେନ୍ସ ଦେଖାଇଥିଲେ। ଚଢ଼ାଉରେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ, ଭଞ୍ଜନଗର ଥାନା ASI ସମୀର ବେହେରା, ବେଲଗୁଣ୍ଠା ଫାଣ୍ଡି ଓ ଭଞ୍ଜନଗର ଥାନା ପୋଲିସ ଟିମ୍ ସାମିଲ ହୋଇଥିଲେ। ପ୍ରଶାସନ ତରଫରୁ ଦୀପାବଳି ପର୍ବ ଉପଲକ୍ଷେ 48 ଘଣ୍ଟା ବାଣ ବିକ୍ରି କରିବା ପାଇଁ ଅନୁମତି ଦେବାକୁ ଥିବା ବେଳେ ପୂର୍ବରୁ ବାଣ ନଥିଲେ କେମିତି ବିକ୍ରି କରିବୁ ବୋଲି କିଛି ବ୍ୟବସାୟୀ ପ୍ରଶ୍ନ କରିବା ସହ ପ୍ରଶାସନର ବାଣ ଚଢ଼ାଉ ପାଇଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବ୍ୟବସାୟୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବେଲଗୁଣ୍ଠାରୁ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।